ପିଲାମାନେ ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଇଂଲିଶ ବହିର ମାଇସ୍ ବିଷୟର ଶବ୍ଦାର୍ଥ ବିଷୟରେ ଆଲୋଚନା କରିବା। ମାଇସ୍ MICE ମାଇସ୍ ମାଇସ୍ ଅର୍ଥ ମୂଷାମାନେ। ଇଣ୍ଟ୍ରୋଡ୍ୟୁସ୍ INTRODUCE ଇଣ୍ଟ୍ରୋଡ୍ୟୁସ୍ ମାନେ ପରିଚୟ କରାଇବା। ପୋଏମ୍ POEM ପୋଏମ୍ ମାନେ କବିତା। ୱେ ମାନେ ମାଧ୍ୟମ। ଆସ୍କ ମାନେ ପଚାରିବା। ଲାଇକ୍ ମାନେ ପସନ୍ଦ କରିବା। ମାଉସ୍ ମାଉସ୍ ମାନେ ମୂଷା। ଗିଭ୍ ଗିଭ୍ ମାନେ ଦେବା। ରିଜିନ୍ ରିଜିନ୍ ମାନେ କାରଣ। ହିଅର୍ ହିଅର୍ ମାନେ ଏଠାରେ। ରିଡ୍ ରିଡ୍ ମାନେ ପଢ଼ିବା। ଏନ୍ଜୟ ଏନ୍ଜୟ ମାନେ ଉପଭୋଗ କରିବା। ସି ମାନେ ଦେଖିବା। ପୋଏଟ୍ ପୋଏଟ୍ ମାନେ କବି। ଲିସିନ୍ ଲିସିନ୍ ମାନେ ଶୁଣିବା। ୱିଦାଉଟ୍ ମାନେ ବ୍ୟତୀତ। ଓପନ୍ ଓପନ୍ ମାନେ ଖୋଲିବା। ଟ୍ରାଏ ମାନେ ଚେଷ୍ଟା କରିବା। ଇଓର ମାନେ ତୁମର। ଥିଙ୍କ ମାନେ ଭାବିବା। ର୍ୟାଦର ମାନେ ବରଂ। ନାଇସ୍ ନାଇସ୍ ମାନେ ପ୍ରୀତିକର। ଦେୟାର ମାନେ ସେମାନଙ୍କର। ଟେଲ୍ ମାନେ ଲାଞ୍ଜ। ଲଙ୍ଗ ମାନେ ଲମ୍ବା। ଫେସ୍ ଫେସ୍ ମାନେ ମୁହଁ। ସ୍ମଲ୍ ସ୍ମଲ୍ ମାନେ ଛୋଟ। ଏନି ମାନେ କେହି। ସ୍କିନ୍ ସ୍କିନ୍ ମାନେ ଚର୍ମ। ଇଅର୍ ମାନେ କାନ। ପିଙ୍କ ପିଙ୍କ ମାନେ ଗୋଲାପୀ। ଟିଥ୍ ମାନେ ଦାନ୍ତ। ହ୍ୱାଇଟ୍ ହ୍ୱାଇଟ୍ ମାନେ ଧଳା। ହାଉସ୍ ହାଉସ୍ ମାନେ ଘର। ନାଇଟ୍ ନାଇଟ୍ ମାନେ ରାତି। ରନ୍ ରନ୍ ମାନେ ଦୌଡ଼ିବା। ନିବଲ୍ ନିବଲ୍ ମାନେ ଖୁମ୍ପିବା। ଟଚ୍ ମାନେ ଛୁଇଁବା। ସିମ୍ ସିମ୍ ମାନେ ମନେ ହେବା। ମଚ୍ ମଚ୍ ମାନେ ଅଧିକ। ବଟ୍ ମାନେ କିନ୍ତୁ। ଏବାଉଟ୍ ମାନେ ବିଷୟରେ। ଥିନ୍ ମାନେ ପତଳା। କଲର୍ କଲର୍ ମାନେ ରଙ୍ଗ। ଦେ ଅର୍ଥ ସେମାନେ। ପିପୁଲ୍ ପିପୁଲ୍ ଅର୍ଥ ଲୋକମାନେ। ଫିଙ୍ଗର୍ ଫିଙ୍ଗର୍ ମାନେ ଆଙ୍ଗୁଠି। ରାଇଟ୍ ରାଇଟ୍ ମାନେ ସଠିକ୍। ଆକ୍ଟିଭିଟି ଆକ୍ଟିଭିଟି ମାନେ କାର୍ଯ୍ୟକଳାପ। Everyone, everyone ମାନେ ପ୍ରତ୍ୟେକ ବ୍ୟକ୍ତି।
ବ୍ଲାକ୍ BLACK ବ୍ଲାକ୍ ବ୍ଲାକ୍ ମାନେ କଳା। ହୋଲ୍ WHOLE ହୋଲ୍ ହୋଲ୍ ମାନେ ସମସ୍ତ। ଫିଲ୍ FILL ଫିଲ୍ ଫିଲ୍ ମାନେ ପୂରଣ। ଟ୍ୱାଇସ୍ TWICE ଟ୍ୱାଇସ୍ ଟ୍ୱାଇସ୍ ମାନେ ଦୁଇଥର। ଅପୋଜିଟ୍ OPPOSITE ଅପୋଜିଟ୍ ଅପୋଜିଟ୍ ମାନେ ବିପରୀତ। ଜଏନ୍ JOIN ଜଏନ୍ ଜଏନ୍ ମାନେ ଯୋଗ ଦେବା। ଏକ୍ସପ୍ରେସ୍ EXPRESS ଏକ୍ସପ୍ରେସ୍ ଏକ୍ସପ୍ରେସ୍ ମାନେ ବ୍ୟକ୍ତ କରିବା। ଆଟିଚ୍ୟୁଡ୍ ATTITUDE ଆଟିଚ୍ୟୁଡ୍ ଆଟିଚ୍ୟୁଡ୍ ମାନେ ମନୋଭାବ। ପିଲାମାନେ ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅ।